ହଁ ସାର୍, ନମସ୍କାର। ମୁଁ ପାର୍ଟ ଟାଇମ୍ କଳା ଶିକ୍ଷକ ଭାବେ ଦୀର୍ଘ 13 ମସିହା ଠାରୁ ଆପଏଣ୍ଟମେଣ୍ଟ ପାଇ ଏଇ ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଅଛି। ତେଣୁକରି ସରକାରଙ୍କୁ ମୋର ବିନୀତ ଅନୁରୋଧ, ଆମମାନଙ୍କ ଦୁଃଖ ଆଉ ଦୁର୍ଦ୍ଦଶା, ଶାରୀରିକ ଅସୁସ୍ଥତା ହେତୁ ଟିକେ ଲକ୍ଷ୍ୟ କରି ଆପଣମାନେ, ଆପଣମାନଙ୍କ ମାଧ୍ୟମରେ ଏବଂ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନଙ୍କ ଟିକେ କେମିତି ଗୁହାରି କରିକି ଆପଣମାନେ ତାଙ୍କୁ ସାହାଯ୍ୟ କରିବେ। ସରକାରଙ୍କୁ ଏ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆପଣ ଏଇ ଦୁଃଖ ଦୁର୍ଦ୍ଦଶାକୁ କେମିତି କ'ଣ ଟିକେ ସହାୟତା ହେଲେ ଆମେମାନେ ଚିର ଉପକୃତ ହେବୁ। ଏବଂ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଏତିକି ଅନୁରୋଧ, ଗୋଡ଼ ହାତ ଧରି କହୁଛି, ଆପଣଙ୍କୁ ସେବା କରୁଛୁ, ଆମେ ଜନସେବା କରୁଛୁ, 2400 ଟଙ୍କାରୁ ଆମ ପେଟ ପାଟଣା ଅଛି। ଆମ ଦୁଃଖରେ କେତେ ବଢ଼ିଛୁ, ଦୁଃଖ କଷ୍ଟ ସହିଛୁ, ଆପଣଙ୍କୁ ଗୁହାରି କରୁଛୁ, ଆପଣ ଗୋଡ଼ ଧରୁଛୁ। ସରକାର, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଗୋଡ଼ ଧରି କହୁଛୁ, ଆପଣମାନଙ୍କ ଟିକେ ଦୁଃଖ ବୁଝନ୍ତୁ। ଆମେ କେତେ କଷ୍ଟରେ କେଉଁ କେଉଁ ଜିଲ୍ଲାରୁ ଆସି କେଉଁ ଜିଲ୍ଲାରେ ରହିକିରି, ଏଠି ପଡ଼ିକି ରହିକିରି 2400 ଟଙ୍କାରୁ ଆପଣ ଶାରୀରିକ ଅସୁସ୍ଥ ଏବଂ ପାରିବାରିକ ସମସ୍ୟା ସବୁକୁ ଲକ୍ଷ୍ୟ ରଖିକି ଆପଣମାନେ ଯଦି ଏତିକି ଦୁଃଖକୁ ମୋଚନ କରିବେ, ଆପଣଙ୍କ ବହୁତ ଧର୍ମ ହେବ। ଆଗକୁ ଆପଣ ଚିର ଅମରଣୀୟ ହେଇ ରହିବେ। ଆପଣ ପୁରା ମାତ୍ରାରେ ଓଡ଼ିଶାର ମୁଖ୍ୟ ହେଇକି ରହିବେ। ଏମିତି ତ ସାରା ବିଶ୍ୱରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଗଣନା କରାଯାଉଛି। ଆପଣମାନେ ଯଦି ଏତିକି ଦୟା କରନ୍ତି, ଆପଣମାନଙ୍କୁ ପାର୍ଟ ଟାଇମ୍ ଟିଚର୍, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ବହୁତ ଖୁସିରେ ରହିଲେ ଆପଣମାନଙ୍କ ଆଶୀର୍ବାଦରୁ। ଆପଣମାନେ ଆମମାନଙ୍କୁ ଟିକେ ଦୟା କରନ୍ତୁ। ଏମିତିକି ଆପଣଙ୍କ ଗୋଡ଼ ହାତ ଧରି ମଧ୍ୟ କୁହାଯାଉଛି। ବହୁତ ଦୁଃଖ କଷ୍ଟ କରିକିରି ଆମେ 13 ବର୍ଷ, 10 13 ମସିହା ଠାରୁ 10 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପେଟରେ ଟିକେ ଔଷଧ ପାଉନୁ। ପରିବାରର ଦୁଃଖ ଟିକେ ଭୋଗି ଦେଖିପାରୁନୁ, ପରିବାରକୁ କିଛି ସାହାଯ୍ୟ କରିପାରୁନୁ। ଆପଣମାନଙ୍କୁ ଯେତେ ପ୍ରକାର ଅନୁରୋଧ କରାଯାଇଛି, ବହୁତ ଥର ବାରମ୍ବାର ଆମ ସଂଗଠନ ଯାଇକିରି ଆପଣମାନଙ୍କୁ ଗୁହାରି କରିଛନ୍ତି। ହଁ, କରିଦେବି, ଆଜି କରିଦେବି, ଏତେ ତାରିଖରେ କରିଦେବି, ଦୁର୍ଗା ପୂଜାକୁ କରିଦେବି, ଆଷାଢ଼ ମାସରେ କରିଦେବି, ଶ୍ରାବଣ ମାସରେ କରିଦେବି। ଆପଣ ଯେଉଁ ଖେଳଣା ଖେଳିକିରି ଆମ ସହିତ ଖେଳୁଛନ୍ତି, ଆମ ଭବିଷ୍ୟତ ସହିତ, ଆମ ପେଟରେ ଯେଉଁ ଲାତ ଲଗାଉଛନ୍ତି, ଆପଣମାନଙ୍କୁ ଏତିକି ଅନୁରୋଧ କରାଯାଉଛି, ସେତିକି ଭୁଲ କରି ଆପଣ ସେ ଯେତିକି ଦୟା କରିବା କଥା କରନ୍ତୁ ଆମକୁ। ଆମେ କେମିତି ସୁଖରେ ରହିମୁ, ଓଡ଼ିଶାର ନାଁ ରହୁ, ଆପଣଙ୍କର ନାଁ ରହୁ, ଏତିକି ମୋର ଗୁହାରି ଆଉ ଅନୁରୋଧ।